ଦିନେ ଦାଦନ ଶ୍ରମିକ ହୋଇ ଓଡ଼ିଶା ବାହାରକୁ କାମ କରିବାକୁ ଯାଇଥିଲେ। ପରବର୍ତ୍ତୀ ସମୟରେ କିଛି ଜଣ ଦାଦନ ଯନ୍ତ୍ରଣା ପାଇ ଓଡ଼ିଶାକୁ ଫେରି ମଧ୍ୟ ଆସିଥିଲେ। ଆମ ସହିତ ସେମିତି ଚାରିଜଣ ଯେଉଁମାନେ ଶ୍ରମିକ ରହିଛନ୍ତି, ଯେଉଁମାନେ ପୂର୍ବରୁ ଦାଦନ ପାଇ ଯାଇଥିଲେ କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଶାକୁ ଫେରି ସେମାନେ ଯେଉଁମାନେ ବର୍ତ୍ତମାନ ଦାଦନ ପାଇଁ ବାହାରେ କାମ କରୁଛନ୍ତି ସେମାନେ ଯେତେବେଳେ ଓଡ଼ିଶା ଆସୁଛନ୍ତି ସେମାନଙ୍କୁ ସରକାରଙ୍କ ପାଖକୁ ନେଉଛନ୍ତି, ତାଙ୍କୁ ସହଯୋଗ ମଧ୍ୟ କରୁଛନ୍ତି। ତେବେ ଏ ସହଯୋଗ କାହିଁକି କରୁଛନ୍ତି? ଆଉ ବର୍ତ୍ତମାନ ଯେତେବେଳେ ନୂଆ ସରକାର ଆସିଛନ୍ତି, ନୂଆ ସରକାର ଗୋଟେ ଟାସ୍କଫୋର୍ସ ମଧ୍ୟ ଗଠନ କରିଛନ୍ତି। ସେ ଟାସ୍କଫୋର୍ସ ଗଠନ ହେଲା ପରେ ଯେଉଁ ରହିଛନ୍ତି ଦାଦନ ଶ୍ରମିକମାନେ, ସେମାନେ ଯେଉଁମାନେ ଓଡ଼ିଶା ଫେରି ଆସିବେ ସେମାନେ କ'ଣ ଲାଭ ପାଇବେ, କେମିତି ରହିଛି ଏ ଟାସ୍କଫୋର୍ସ, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ କଥା ହେବା ପାଇଁ ଆମ ସହିତ ଚାରିଜଣ ଯେଉଁମାନେ ଦାଦନ ଶ୍ରମିକ ଯେଉଁମାନେ କାମ କରିବାକୁ ଯାଇଥିଲେ ସେମାନେ ଅଛନ୍ତି। ନାନୀ, ତୁମ ନାଁ କାଣା ଆଉ ତୁମେ କେବେ କେନ୍କେ ଯାଇଥିଲ, କାଣା ହେଲା ଯେ ତୁମେ ଫେରି ଆସିଲ ଓଡ଼ିଶାକେ, ଆଉ ଓଡ଼ିଶାକେ ଆସିଲା ପରେ ଏବେ ଯେନ୍ ନୂଆ ଟାସ୍କଫୋର୍ସ ଗଠନ କରିଛନ୍ ସରକାର, କେତେ ଲାଭବାନ ହେବା ଯେନ୍ ରହିଛନ୍ ଶ୍ରମିକମାନେ ଯେନ୍ମାନେ ବାହାରକେ କାମ କରି ଯାଇଛନ୍, ଓଡ଼ିଶା ଆସିଲେ କେତେ ଲାଭବାନ ହେବା ବୋଲି ଭାବୁଚ? ମୁଇଁ ତ ବ୍ୟାଙ୍କ ଆଦି କେନ୍ ଦେଶ ଜିନି ଜାଣି, ପହେଲା ବିହା ହେଇକରି ଯାଇଥିନି, ସେନେ 2 ମାସ ହଉଥିଲା ମୋର ପେଟେ, ଆର୍ ଯାଇଥିନି ସେନେ ପ୍ରେଗନେଣ୍ଟ ହେଇକରି 8 ମାସ ହେଇଗଲା, ସେନେ 6 ମାସ ହେଇନି, ପେଟେ 2 ମାସ ହେଇଥିଲା। ସେନେ କେଲେ ଟେବଲେଟ୍ ପତର ନେଇ ମିଳିଲା, ସୁଜା ପତର ବି ମୋତେ ନେଇ ଦେଲେ, ବହୁତ ଅସୁବିଧାରେ ହେଲା। କାମ କବାର ବି ସେତି ଯେନ୍ଟା ପାରେ ସେଟା କରେ, ହେଲେ ଟେବଲେଟ୍ ବି ନେଇକି ସୁଜା ବି ନେଇ, ସେନୁ ଏତକେ କାମ କବାର କରିସାରିଲେ ମୋର ଶାଶ ଶ୍ୱଶୁର ସବେ ଯାଇଥିଲେ, ଆଉ ସେନୁ ଏତକେ ପଲେଇ ଆସନୁ। ପଲେଇ ଆସିଲାକେ ଆଜ୍ଞା ମାନେ ହେତକେ ଆମର ମା ବାପା ହେତକେ ଡକ୍ଟରକେ ଦେଖାଲେ, ଦେଖା ଲାଗେ ବହୁତ ଇଟା ବହୁତ ସିରିୟସ୍ ପେସେଣ୍ଟ ହେ, ଆମେ ନେଇ ପାରୁ, ଇନୁ ବଲାଇ ପାର୍ନାଗନୁ ବଲାଇ ନେଲେ, ବଲାଇରୁ ବୁର୍ଲା ନେଲେ, ବୁର୍ଲାରେ ଛୁଆ ହେତକେ ସେସ୍ କରିକରି ମୋତେ ଛୁଆକେ କାଢ଼ିଲା, ଆରୁ ଖରାପ ହେଇଗଲା ସେ ଛୁଆ, ଦିନେ 2 ଦିନ ରହିଲା ଛୁଆ ଆର୍ ଖରାପ ହେଇଗଲା। ହେତକେ ଖରାପ ହେଲାକେ ମୁଇଁ ବି ଫେର୍ ସିରିୟସ୍ ହେଇଗନି, ମୁଇଁ ବି 2-3 ଦିନ ଫେର୍ କେ ରହିନି, ସିରିୟସ୍ ହେଲାକେ। ଆର୍ ସେନୁ ମୋତେ ହେତକେ ତମେ ଜନ ବୋଇଲେ ଆର୍ କହିଲେ, ସେନୁ ମୋର ମା ବାପା ଆଣିଲେ ମୋତେ, ଆର୍ ଭଲସେ ରଖିଲେ, ଇନୁ ଇଆଡ଼କେ ମୁଇଁ ନେଇ ଯିବା, ମୋର ଆଦି ହଜବେଣ୍ଡଟା କବାର କମ୍ କରିଯାଏସନ୍, ଆରୁ ଚାଷ ବାଡ଼ି ବି କରୁଛୁଁ ଆମେ। ମାନେ ଏବେ ଦାଦନ ଯାଉଛନ୍ ଯେନ୍ମାନେ ଫେରି ଆସୁଛନ୍, ସେମାନଙ୍କ ଲାଗି କାଣା କାଣା କାମ କରସନ୍ ଆପଣ? ସେମାନଙ୍କର ଲାଗି ମୁଇଁ ତମେ ନେଇ ଯାଅ ବାହାର ସାଇଡ଼କେ, କେନ୍ କାମ କବାର କରିକରି ରୁହ, ବାହାରକେ ଗଲେ ଖୁବ୍ ଅସୁବିଧା ହେଉଛେ, ଛୁଆ ପିଲା ବି ପଢ଼ି ନେଇ ପାର୍ବାର୍ ବୋଲିକରି ସେମାନଙ୍କେ ମୁଇଁ ଶିଖାସି। କେତେ ଜଣକେ ଏନ୍ତା କାମ ଶିଖାଲନ କି ବାହାରକେ କାମ ନେଇ କରିଯାଅ, ଓଡ଼ିଶାରେ କାମ କର, ଘରେ କାମ କର ବୋଲି କେତେ ଜଣକେ ଆପଣ ଶିଖାଲେ? ହେଲେ ବି 10-12 ଜଣକେ ମୁଇଁ ଶିଖେଇଛେଁ, ସେମାନେ ହଁ କରସନ୍, ଆର୍ ଯିଏ ଯେନ୍ତା ବୁଝି ପାର୍ଲା ଲୋକ ରହୁଛେ ଘରେ, ଯିଏ ବୁଝି ନି ପାର୍ଲା ଲୋକ ଯାଉଛେ। ଆଜ୍ଞା, ଯେମିତି ସେ କହୁଥିଲେ କି ବାହାର ଯେଉଁମାନେ ବାହାରକୁ କାମ କରିବା ପାଇଁ ଯାଉଛନ୍ତି ସେମାନଙ୍କୁ ସେ ବୁଝେଇକି ରଖୁଛନ୍ତି, ବାହାରକୁ ଯାଉନାହାନ୍ତି, ସେମିତି ଆପଣ ଯେବେ ଦାଦନ ଯାଇଥିଲେ କେଉଁ ମସିହାରେ ଯାଇଥିଲେ, କ'ଣ ସେଠି ଘଟିଥିଲା, କାହିଁକି ଆପଣ ଫେରି ଆସିଲେ, ଆଉ ବର୍ତ୍ତମାନ କ'ଣ କାମ କରୁଛନ୍ତି? ଯେଉଁମାନେ ବର୍ତ୍ତମାନ ଦାଦନ ପାଇଁ ଯାଉଛନ୍ତି, କିଛି ଜଣ ଦାଦନ ଯାଉଛନ୍ତି, ଯନ୍ତ୍ରଣା ବି ପାଉଛନ୍ତି, ଆଉ କିଛି ଜଣ ଫେରିକି ବି ମଧ୍ୟ ଆସୁଛନ୍ତି, କ'ଣ ସେମାନଙ୍କ ପାଇଁ କାମ କରୁଛନ୍ତି ସ୍ପେସିକାଲି ଆପଣ? ମୁଇଁ ସେତେବେଳେ 2012 ହିଁ ଯାଇଥିନି, ମୁଇଁ ମୋର ମା ବାପା ମୋର ବହେନ ମୋର ନାନୀ କରି ଯାଇଥିନୁ, ଆଉ ତାର୍ପରେ ସେନକା ଏନ୍ତା ରହିବାର୍ ଲାଗି ବି ଅସୁବିଧା ନେଇଥିସି, ଆମକୁ ନେଇକରି ଜଙ୍ଗଲରେ ରଖିଥିଲା, ଖାଇବାର୍ ପିଇବାର୍ ମା ଗୋଟେ ସପ୍ତାହରେ 300 ଟଙ୍କା ସେ ଦେଉଥିଲା ଆମର ଫ୍ୟାମିଲିକି, ଆମେ 5ଟା ମେମ୍ବର ଥିନୁ, ହେଲେ 300 ଟଙ୍କା ଦେଉଥିଲା ଗୋଟେ ସପ୍ତାହ ଖାଇବାର୍ ଲାଗି। ତାପରେ ସେ 4 ବଜେନୁ ସେ ଉଠେଇକରି ନେଉଥିଲା କାମ କରବାର୍ ଲାଗି, ସକାଳେ ରାତିର 10 ବଜେ ସେ 10-11 ବି ହେଇଯାଉଥିଲା ଘରକେ ଫିରବାର୍ ଲାଗି, ତାପରେ ବାହାରକେ ବି ନେଇ ଛାଡ଼ୁଥାଏ ସେ, ଆଉ ଯଦି ବି କିଛି କହିଲେ ସେ ପିଟବାର୍ ଲାଗି କେତେବେଲେ ଇଲେକ୍ଟ୍ରିକ୍ ସକ୍ ଦେଇଦେମି ହେନ୍ତା ବି କହେ, କେତେବେଲେ ନା ତ ପିଟବାର୍ ଲାଗି ବି ଆସେ, ଦୌଡ଼ି ଆସ୍ବା ପିଟବାର୍ ଲାଗି ବି ହେନ୍ତା କରେ। ତାପରେ ଆମେ ସେନୁ ଆସିଲା ପରେ ଆମେ ପାଖାପାଖି 4-5 ମାସ ସେନ ରହିଛୁଁ, ଆଉ ତାପରେ ଆମକୁ ଗଭର୍ଣ୍ଣମେଣ୍ଟ ରେସ୍କ୍ୟୁ କରିକରି ସେ ଜାଗାରୁ ଆଣିଲେ, ତାପରେ ଆଣିଲା ପରେ ଏବେ ମୋର ମା ବାପା ଘରେ ଅଛନ୍। ଆମେ ଏବେ ଗଭର୍ଣ୍ଣମେଣ୍ଟରୁ କିଛି ପାଇଛନ୍? ହଁ, ଆମକୁ ମିଳିଥିଲା ଯେନ୍ ଲେବର ଯେନ୍ ଆମର ଲେବର ସେନକା ଯାଇଥିନୁ, ତ ସେନକ ଗୋଟେ ରେସ୍କ୍ୟୁ ବଣ୍ଡେଡ୍ ଲେବର କହିକରି ଗୋଟେ ସାର୍ଟିଫିକେଟ୍ ଅଛେ, ସେ ସାର୍ଟିଫିକେଟ୍ 20,000 ଲେଖାନ୍ ମୋର ମା ବାପାକେ ଆଉ ମୋର ଦିଦିକେ ମିଳିଥିଲା। ତ ଏବେ ମୋର ଆମର ଘରେ ଗାଈ ଗୁଆ ମୁଇଁ, ତାପରେ ଆମର ଘରେ ଗୋଟେ ଦୋକାନ ବି ଦେଇକରି ଆମେ ଅଛୁ, ଆଉ ଏବେ ଭଲ ଅଛୁ, ଏବେ ନେଇ ବି ଯିବାର ନ ବାହାରକେ। ଆପଣ ଭୁବନେଶ୍ୱର ଆସିଥିଲେ, ବିଭିନ୍ନ ମନ୍ତ୍ରୀଙ୍କ ପାଖକେ ଯାଇଥିଲେ, କନକବର୍ଦ୍ଧନ ସିଂହଦେଓଙ୍କ ପାଖକେ ଯାଇଥିଲେ, ନୂଆ ଟାସ୍କଫୋର୍ସ ଗଠନ କରାଯାଇଛି, ଆଉ ମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ତାର ଦାୟିତ୍ୱରେ ଅଛନ୍। ଏ ନୂଆ ଟାସ୍କଫୋର୍ସ ଗଠନ ହେଲା ପରେ ଯେନ୍ ଲେବରମାନେ ଯାଇଛନ୍ ବାହାରକେ କାମ କରବାର୍ ଲାଗି, ଯେନ୍ ଦାଦନ ଖଟି ଯାଇଛନ୍, ସେମାନେ କାଣା ଲାଭ ପାଇବେ ବୋଲି ଆପଣ ଭାବୁଛନ୍?
ଦେଖୁନ୍ ସେନ୍କେ ବାହାର୍କେ ଯେନ୍ ଯାଉଛନ୍, ଆଉ ଏବେ ଯେନ୍ ଆମର୍ କେ ବି ସିଂହଦେଓ ଅଛନ୍, ସେ ବି ଆମର୍ ପଶ୍ଚିମ ଓଡ଼ିଶାର, ସେ ତ ବୁଝିପାରିଛନ୍ କି ଆମର୍ ପଶ୍ଚିମ ଓଡ଼ିଶାର ବେଶୀ କରି ପ୍ରାୟ ଦାଦନ୍ ଯାଏସନ୍, ତ ସେ ଏବେ ଗୋଟେ ଟ୍ରାନ୍ସପୋର୍ଟ କରିଛନ୍। ଆମେ ସେଥିର୍ଲାଗି ବି ତାଙ୍କ ଆଗେ ସାର୍କେ ଭେଟ୍ବାର୍ ଲାଗି ଆମର୍ ଗୋଟେ ସଂଗଠନ ଅଛେ, ଆମର୍ ଲେବର୍ ସଂଗଠନ, ଆମର୍ ଯେନ୍ଟାକି ଶ୍ରମ ବାହିନୀ କହିକିରି ଆମେ ସବୁ ଆଜ୍ଞାଙ୍କୁ ଧନ୍ୟବାଦ ବି ଦେନୁ, ଆଉ ଆଜ୍ଞାଙ୍କ ସାଙ୍ଗରେ କଥା ହେଲୁ। ସେ ବି କହିଲେ କି ଆଜ୍ଞା ମୁଇଁ କାମ କର୍ମି ବିଷୟରେ, ଆମେ ତ ଗୋଟେ ମିଟିଂ ସରିଯାଇଛେ ଆମର୍, ଆଉ ଏଇଟା ଆଗେ କାମ ବି ଚାଲିଛେ ବି କହିଲେ। ଆଉ ଆମର ତ ବହୁତ ଆଶା ଅଛେ କି ଯେନ୍ ପ୍ରୋବ୍ଲେମ୍ ହେଉଛେ ଏବେ, ଯେନ୍ ସର୍ଦ୍ଦାରମାନେ ସବୁ ଗାଁରେ ଗାଁରେ ପୁରା ସର୍ଦ୍ଦାର ହେଇଯାଇଛନ୍, ତ ସେ ସର୍ଦ୍ଦାରମାନ୍କେ ଯେନ୍ତା ବିନା ଲାଇସେନ୍ସରେ ବହୁତ ଲୋକ ଅଛନ୍, ଯେନ୍ମାନେ କି ନେଇକରି ଯାଉଛନ୍ ବାହାରେ, ଇନ ଗୋଟେ କାମ କର୍ବାର୍ ଲାଗି କହେସନ୍, ହେଲେ ସେନ ଗୋଟେ ଅଲଗା କାମ କର୍ବାର୍ ଲାଗି କହେସନ୍, ତ ସେଟା ବେଶୀ କରି ଧ୍ୟାନ ଦେବେ। ଶ୍ରମ ବାହିନୀ ଗୋଟେ କହିଲେ କି ଶ୍ରମ ବାହିନୀ ଗଠନ କରିଛନ୍ ଆପଣମାନେ, ଶ୍ରମ ବାହିନୀର କାମ କ'ଣ ଆଉ କାଣା କାଣା କାମ ଆଜି ପର୍ଯ୍ୟନ୍ତ ମାନେ ଲୋକ କରିଛନ୍ ଦାଦନ ଶ୍ରମିକମାନଙ୍କ ଲାଗି? ଆପଣ ଆମେ ପାଖାପାଖି 4,000 ଅଛୁ ଆମର ଦାଦନ ଶ୍ରମିକ, ଯେ ଖାଲି ଆମର ବଣ୍ଡେଡ୍ ଲେବର୍, ଯେନ୍ଟା କି ରେସ୍କ୍ୟୁ ବଣ୍ଡେଡ୍ ଲେବର୍, ଯେନ୍ଟା ରେସ୍କ୍ୟୁ ବଣ୍ଡେଡ୍ ଲେବର୍ ଆପଣମାନେ ଅଛନ୍, 4,000 ଅଛନ୍ ଅଛୁ ଆମେ ସେଥିରେ ଅଛୁ। ପାଖା କଳାହାଣ୍ଡି, ନୂଆପଡ଼ା, ବରଗଡ଼, ଆମର ବଲାଙ୍ଗୀର ସବୁ ମିଶିକରି 4,000 ଅଛୁ। ଆଉ ଆମେ ଏନ୍ତା ଆମର ଏନ୍ତା ଲୋକମାନ୍କେ ଯେନ୍ତାକି ଆମେ ବାହାର ରେସ୍କ୍ୟୁ ହେଇକରି ଆସନ୍, ତାର୍ପରେ ସେମାନେ ଆମର ବହୁତ ଲୋକ ଅଛନ୍ କି କେନ କେନ୍ ବେନିଫିଟ୍ ମିଲ୍ସି ନି ଜାନ ସେମାନେ, ତ ଆମେ ତାଙ୍କର ଘରକେ ଯାଏସୁଁ। ସେମାନେ ଆମେ ଯେନ୍ତା ଗଭର୍ଣ୍ଣମେଣ୍ଟ ସାଙ୍ଗେ ତାଙ୍କୁ ଲିଙ୍କ୍ କରାସୁଁ, ଯେନ୍ତାକି ତାଙ୍କୁ ଜଲ୍ଦି ତାଙ୍କୁ ଗଭର୍ଣ୍ଣମେଣ୍ଟ ବେନିଫିଟ୍ ମିଳିଯାଉ, ଆଉ ସେମାନେ କେନ୍ତା କରି ବାହାରକେ ନାଇଁ ଯିବେ। ତାପରେ ବାହାରକେ ଯଦି ବି ଯାଉଛନ୍ ତ ଗୋଟେ ରେଜିଷ୍ଟ୍ରେସନ୍ କରିକରି ଯାଉଁ, ତମେ ସେ କଥା ବି ବୁଝାସୁଁ। ଆଉ ତାଙ୍କର ଛୁଆମାନେ ବି ଯେନ୍ମାନେ ପଢ଼ାପଢ଼ି କରିଥିସନ୍, ଡ୍ରପ୍ ଆଉଟ୍ କରିଦେଇଛନ୍, କିଏ ଯଦି ପଢ଼ବାର୍ ଲାଗି ଚାହିଁଲେ ଆମର ଗଭର୍ଣ୍ଣମେଣ୍ଟରୁ କେତେଟା ଆସୁଛେ ଟ୍ରେନିଂ ଦେବାର୍ ଲାଗି, ସେନ୍ତା ଟ୍ରେନିଂ ମାନେ ବି ଆମେ ତାଙ୍କୁ ନେଇକରି ଯାଏସୁଁ, ଯେନ୍ତାକି ଭୁବନେଶ୍ୱରରେ ହଉ କଟକରେ ହଉ ସେମାନେ ଟ୍ରେନିଂ ବି କରୁଛନ୍। ଆଉ ଆମେ ସେ ହେନ୍ତା ଆମର ଶ୍ରମ ବାହିନୀ ଥ୍ରୁରୁ ଆମେ ସବୁ ହେନ୍ତା କାମ କରୁସୁଁ ସେଥିରୁ। ସାର୍ ଆମେ ଯେତେବେଳେ ଦେଖିଛୁଁ, ଯେତେବେଳେ ବି ଯେନ୍ମାନେ ଦାଦନ ଯାଏସନ୍, ମହିଳାମାନଙ୍କର ଦାଦନ ଯନ୍ତ୍ରଣା ଟିକେ ଅଧିକା ରହିସି ବୋଲି କହେସନ୍, କିନ୍ତୁ ତାର୍ ଭିତରେ ଯଦି ଦେଖାଯାଇବା ପୁରୁଷମାନଙ୍କେ ବି ଯନ୍ତ୍ରଣା ମିଳିସି, ଅନେକ ଲୋକଙ୍କର କାହାର ହାତ କାଟି ଦେଇଥିସନ୍, ଗୋଡ଼ କାଟି ଦେଇଥିସନ୍। ଆପଣ ହେନ୍ତା କେବେ ଯାଇଥିଲେ ଓ କାଣା ଏନ୍ତା ଦେଖିଲେ କି ବାହାର ରାଜ୍ୟରେ ଯେତେବେଳେ ଦାଦନ ଯାଉଛନ୍ ଲୋକେ କାଣା ଏନ୍ତା ଯନ୍ତ୍ରଣା ଦେଉଛନ୍ ସେମାନେ ଲୋକଙ୍କୁ? ମୁଇଁ ତ 2022 ଯାଇଥିନି ଆଜ୍ଞା ଦେଶ, ତାପରେ ଆମ୍କେ କାମ କର୍ବାର୍ ଲାଗି ଇଟ୍ କାମ କର୍ବାର୍ ଲାଗି କହିଥିଲା ଭାଟିନ, ହଁ, ତାପରେ ସେ ଏନ୍ତା ଗଛ ଖୁଟ୍ମାନେ ବି କାଟିଛୁଁ ବାହାରକେ, ସକାଳୁ 3 ବଜେରୁ ଯାଉଁ ଯେ ରାତିରେ 9-10 ବଜେ ବି ଫେରୁ ଗାଧବାର୍ ଲାଗି। ମାନେ ଭୋର 3 ବଜେରେ ଯାନ୍, ରାତିରେ 10 ବଜେ ଆସନ୍, ମାନେ ପାଖାପାଖି ଯଦି ଦେଖମା ଗୋଟେ ଯଦି କହମା 12 ଘଣ୍ଟାରୁ ଅଧିକା କାମ, ହଁ 12 ଘଣ୍ଟାରୁ ଅଧିକା, 14-16 ଘଣ୍ଟା ପଡ଼ିଯାଉଛେ, ହଁ। ତାପରେ ଆଜକେ ପଥର ବି ଏନ୍ତା ଗାଡ଼ିତେ ଲୋଡ଼୍ କରିଛୁଁ, ଆଉ ଟାଉନ୍କେ ବି ଏନ୍ତା ମଇଲା ଲୋଡ଼୍ କରିଛୁଁ ଗାଡ଼ିଥି, ହଁ, ଆରୁ ବେଲ୍ ବି ଯୁଗରେଇଛୁଁ। ମାନେ ଆପଣଙ୍କୁ କହିକରି ନେଇଥିଲେ ଗୋଟେ କାମ କରିବାର ଲାଗି, କିନ୍ତୁ ଗଲା ପରେ ବହୁତ କାମ କିଛି କାମ ହେନ୍ତା କରି ନେଲେ, ଆମ୍କେ ଖାଇବାର୍ ଲାଗି 200-300 ଦେଉଥିଲା ହପ୍ତାକେ, ହଁ, ଆଉ ପିଞ୍ଜରାତି ଭରଲା ବାକି ଲାଗେ ଆମ୍କେ, ଆମର୍ ହିସାବରେ ଆମେ ତାର୍ ମାନେ ବୁଲି ନି ପାରିଥାଇ, ଖେଲି ନି ପାରିଥାଇ, କେନ୍ ଆଡ଼କେ ବାହାରକେ ଗଲେ ସେ ମନ୍ସି ଥିବା, ନେଲେ ସେ ମାଲିକ ଥିବା ନିଜେ, ନେଲେ ତାର୍ ପିଲା ଥିବା, ହେନ୍ତା ବହୁତ ଟର୍ଚର୍ କଲା ବାଇ କଥା କହେ, ଯେନ୍ ଆଡ଼େ ଗଲେ ପଛେ ପଛେ ଯାଏ। ସେ ସମୟ କେନ୍ତା ଥିଲା ଯେତେବେଳେ ଆପଣଙ୍କୁ କୁହାଯାଇଥିଲା ଗୋଟେ କାମ କରିକିନା ଯିବେ, ଗୋଟେ କାମ କରିବେ ବୋଲିକିନା, କିନ୍ତୁ ଗଲା ପରେ ମଇଲା ବି ଉଠାଲେ, ଘଣ୍ଟା ଘଣ୍ଟା କାମ କରୁଥିଲେ, ଜଣେ ପଛାଡ଼େ 24 ଘଣ୍ଟା ଆପଣଙ୍କ ଠିଆ ଉଠୁଥିଲା, ସେ ସମୟ କେନ୍ତା ଥିଲା, କେତେ କଷ୍ଟଦାୟକ ଥିଲା? ସେ ବହୁତ କଷ୍ଟ ଥିଲା ଆଜ୍ଞା, ହଁ, ଏନ୍ତା ରାତି ବି କାମ କରିଯାଉ ବୋଲି, ରାତି ବି ଏନ୍ତା ଟାଉନ୍କେ ଯାଉ ମଇଲା ଫିକି, ହଁ, ବେଲ୍ ବି ଏନ୍ତା ଲାଇଟ୍ ଜଲେଇକରି ବେଲ୍ ବି ଲୋଡ଼୍ କରୁଥିଲି। ଏବେ ମନେ ପଡ଼ୁଛି ସେ ସମୟର କଥା ସବୁ? ମନେ ପଡ଼ୁଛି ଆଜ୍ଞା, ଟିକେ ଦୁଃଖ ଲାଗ୍ସି ସୋର୍ କଲେ, ହଁ। ଏବେ କାଣା କରୁଛନ୍, ଆଉ ନୂଆ ସରକାର ଗୋଟେ ଟାସ୍କଫୋର୍ସ ଗଠନ କରିଛନ୍, ଏଇ ଟାସ୍କଫୋର୍ସ ଦ୍ୱାରା କାଣା କାଣା ଯେନ୍ ଲେବର୍ ମାନେ ଅଛନ୍, ଶ୍ରମ ବାହିନୀ ବି ତାର୍ ସାଙ୍ଗେ କାମ କରୁଛେ, କାଣା ଏନ୍ତା କାମ କରବେ ଯେନ୍ଥିରେ କି ଲେବର୍ର ସଂଖ୍ୟା ଯେନ୍ମାନେ ବାହାରକେ କାମ କରିଯାଉଛନ୍, ଖାସ୍ କରି ମାନେ ରାଜ୍ୟ ବାହାରକେ କାମ କରିଯାଉଛନ୍, କମ୍ବେ ବୋଲି ଆପଣ ଭାବୁଛନ୍? ହଁ ହଁ, ଆମେ ଭାବୁଛୁଁ ଯେ ସର୍ଦ୍ଦାରମାନ୍କେ ଯେନ୍ ପଇସା ନେଇକରି ଯାଉଛନ୍, ସେମାନଙ୍କେ ଟିକେ କଣ୍ଟ୍ରୋଲ୍ କଲେ ଭଲ୍ ହେତା, ଆରୁ ଆମର୍ ରାଜ୍ୟ ଅତୀତ ଏନ୍ତା କାମ କର୍ବାର୍ ବି ନେଇ ମିଲ୍ବାର୍, ଏନ୍ତା ଶ୍ରମିକ ଦାଦନ ଶ୍ରମିକମାନଙ୍କର ପଢ଼ା ଛୁଆ ପିଲା ବି ଅଛନ୍, ସେମାନେ ବି ହେନ୍ତା ବୁଲି ବୁଲିକିରି ବେକାର୍ ରହିଯାଉଛନ୍, କିଛି କାମ୍ ନେଇ ମିଲ୍ବାର୍, ଯେ କାଁ କାମ
କଲେ ସେନ୍ତା କି ନିଜର ସୁରକ୍ଷାରେ ନିଜେ ରହିପାରିବେ ସେମାନେ। ଆପଣଙ୍କ ନାଁ କ'ଣ? ଆପଣ କେବେ ଯାଇଥିଲେ ଦାଦନ? କାଣ ଏନ୍ତା ଯନ୍ତ୍ରଣା ଦେଖିଥିଲେ ଆଉ ନିଜେ କାଣ ଯନ୍ତ୍ରଣା ଏନ୍ତା ଭୋଗିଛ? ଆଜ୍ଞା ନମସ୍କାର, ମୁଇଁ କଳାହାଣ୍ଡି ମୁଇଁ ଦେଲୁ ନିଆଲ କରିଛେ। ଆମେ ଯାଇଥିଲୁ ଆଜ୍ଞା 4-5 ବରଷ ହେବା ଯାଇଥିଲୁ କାମ କରବା ଲାଗି ଇଟ ଭାଟେ ବୋଲିକର କହିଥିଲେ ସେମାନେ ଦଲାଲମାନେ ଦଲାଲମାନେ କହିଥିଲେ ଆଜ୍ଞା। ସେଥିରେ ଆମେ ଗଲୁ 12 ଜଣ। 12 ଜଣ ଗଲାକେ ସେନ କୋଟାମାଲ ସେ ଗାଁ କୋଟାମାଲ ହେଲାକେ ସେ କୋଟାମାଲେ ଆମେ 10-15 ଦିନ ରଖିଥିଲେ ଆର୍ ତାପରେ ଆମକେ ଟ୍ରେନ୍ ବସାଲେ। ଟ୍ରେନ୍ ବସେଇକରି ନେଲେ ତାପରେ ବିଶାଖାପାଟନା ଯେନ୍ତା ଗଲୁ ହେନ୍ତି ଗଲାକେ 10-15 ଲୋକ ଉତରିଦେଲେ ଲିଲାମ୍ବଡ଼ ଧଙ୍ଗରା ମାଝି ଆର୍ ମୁଇଁ ଦିଆଲୁ ଲାନ୍ ସେ ନଥିନୁ ସେ ଟ୍ରେନ୍ରେ ସେ ସର୍ଦ୍ଦାର ବି ଥିଲା। ସେ ସର୍ଦ୍ଦାର ବୋଲା ଯେ ତମେ 2 ଲୋକ ଚାଲ ନା ତମେ କାଁ କରିଯିବ କାମ କରି ବେଲେ ଆମେ ତ କାମ କରି ଆସିଛୁ ଆଜ୍ଞା କାଁ କରିଯିବୁ ବେଲାକେ ସେନରୁ ବିଶାଖାପାଟନାରୁ ଫେର୍ ଧରି ଆଣିଲା ତାର କୋଟାମାଲକେ ଧରି ଆଣିଲା ଆଜ୍ଞା ଜୋର ପିଟାମରା କଲା। ତ ଆପଣଙ୍କୁ ଜୋର ପିଟିଲେ? ପିଟାମରା ବହୁତ କଲେ ଆରି କାଇଁ ଲାଗି ପିଟୁଛ ବୋଲିକରି କହିଲାକେ ତମର 2 ଲୋକର ନାଁରେ 2 ଲକ୍ଷ ଟଙ୍କା ନିଶେ ତମର ନାଁରେ ବେଲେ ଯେ 2 ଲକ୍ଷ ଟଙ୍କା ଆମର ନାଁରେ ତମେ କାଁ କରି ଦେଇଗଲ ବେଲୁ ତମେ କାମ କରିଯିବୁ ବୋଲିକରି କହିଲାକେ ସେ ବହୁତ ହେନ୍ତି ବେଲାକେ ବହୁତ ପିଟାମରା କଲା। ଘର ଭିତରେ ରଖିଦେଲେ ତାଲା ଦେଇ କରି ଆର ଗୋଟେ ପଣ ଖାଇବାକେ ଦିଏ ଆରେ କପା ଏମିତି ଧାନ ମାନେ ତାର ଗାଁରେ ଯେନ୍ଟା ହୁଏ ସେଟା ମାନେ କରୁଥିଲୁ। ତାପରେ ଗୋଟେ ଦିନ 11 ବଜା ରାତି ହେଇଥିଲା ନା ସେ ରାତିରେ ଚାଲ ତମକୁ ଭବାନୀପଟନା ନେଇ ଛାଡ଼ିଦେବି ବେଲେ ତ ତାପରେ ଆମେ ବେଲୁ ଯେ ନେଇ ଆମକେ ନେଇ ନିଅ ଆମେ ରାତି ନେଇ ଯିବୁ ବୋଲିକରି ଆମେ କେତେ ସେମାନଙ୍କୁ କହିଲାକେ ବି ସେମାନେ ମଦ ପିତି କରି ବହୁତ ମରାପିଟା କଲେ ଆର ଆମକେ ଏକ ମନ୍ତି କପଡ଼ା ବାନ୍ଧିଦେଲେ ଆର ତାପରେ ଜଙ୍ଗଲକେ ଧରି ଆଣିଲେ। ଜଙ୍ଗଲକେ ନେଇ ଯାଇଥିଲେ? ଜଙ୍ଗଲକେ ଧରି ଆଣିଲେ ସେମାନେ 6 ଜଣ ଥିଲେ ଆର ଆମେ 2 ଜଣ ଥିଲୁ। ତ ସେନ ସେମାନେ କାଁ ବେଲେ ହାତ ଦେବ କି ଗୋଡ଼ ଦେବ ବୋଲିକରି ଆମକୁ ବହୁତ ମରାପିଟା କଲେ ତମେ ସେ ତ ତମର ସର୍ଦ୍ଦାର ତ ଆମକେ 2 ଲକ୍ଷ ଟଙ୍କା ନେଇ ଦେବା ତମକେ ଆମେ କାଟମୁ ହାତ ଗୋଡ଼ ବେଲେ ତ ତାପରେ ଆମର ହାତ ମନକେ ଆଜ୍ଞା କାଟିଦେଲେ ସେମାନେ ସେନେ 6 ଲୋକ ହେଲେ ସେମାନେ 6 ଲୋକଙ୍କର ଏ ହାତ ଯେଉଁ ରହିଛନ୍ତି ଦାଦନ ଯେଉଁମାନେ ନେଇକି ଯାଆନ୍ତି ଯେଉଁ ସର୍ଦ୍ଦାର କୁହାଯାଏ ମିଡିଲ ମ୍ୟାନ୍ ସେମାନେ ଆପଣଙ୍କ ହାତ କାଟି ଦେଇଛନ୍ତି ସେ ସମୟ ଆଜି ବି ମନେ ପଡ଼ୁଥିବ? ହଁ ପଡ଼ୁଛି ଆଜ୍ଞା। କେତେ କଷ୍ଟ ଲାଗେ ସେତେବେଳେ ଏ ସମୟ ମନେ ପଡ଼େ କେତେ କଷ୍ଟ ଲାଗେ? ବହୁତ କଷ୍ଟ ଲାଗୁଛି ସେମାନେ ଯେନ୍ତା ଯେ ହାତ ଯେନ୍ତା କାଟିଦେଲେ ସେ ଆମେ ସେନରୁ ଆସିଲୁ। ତାପରେ ଗୋଟେ ହୋଟେଲ ବାଲା ଥିଲା ଯେ ଆମକେ ଜରି ଦେଲାକେ ସେନ ଆମେ ଗୁଡ଼େଇ କରି ଧୀରେ ଧୀରେ କରି ଭବାନୀପାଟନା ଆସିଲୁ। ଭବାନୀପାଟନା ମେଡ଼ିକାଲ ଆସିଲାକେ ଆମକେ ଯେନ୍ ମିଡ଼ିଆ ଫିଡ଼ିଆ ଲାଗି କରି ସବୁ ସୁବିଧା ହେଲା। ଏବେ କାଣା କରୁଛନ୍? ଆଉ ଯେନ୍ ଆପଣଙ୍କର ଯେନ୍ ଶ୍ରମ ବାହିନୀ ଅଛେ ଶ୍ରମ ବାହିନୀରେ ଆପଣ କାଣା କାଣା କାମ କରୁଛନ୍? ଆମେ ଆଜ୍ଞା ଯେନ୍ ଦେଶ ବିଦେଶ ଯାଉଛନ୍ ସେ ଦେଶ ଯିବା ଲୋକମାନଙ୍କୁ ଆଣିଛୁଁ ସେ ଇମାନେ ଆସିଲେ ଆମର ଏ ରେମଣିଟା ଏଇଟା କଲା ହେଲା ତ ଆମର କଳାହାଣ୍ଡି ନେ 650 ଲୋକ ଅଛନ୍। ସେ ଭିତରରୁ ସରକାର ତରଫରୁ ଆମେ 100 ଲୋକକେ 20-20 ହଜାର ଟଙ୍କା ପାଇସାରିଲେନ ସେମାନେ ତ ସେମାନଙ୍କୁ ବୋଲୁଛୁଁ ଯେ 20 ହଜାର ଟଙ୍କା ପାଇଛ ଏ ପଇସାକେ ତମେ କେନ୍ ଦୋକାନ ବାଡ଼ି ଗୋଟେ ଦିଅ କେନ୍ ମାଛ ଚାଷ ଗୋଟେ କର କି କେନ୍ କୁକୁଡ଼ା ଛେମଡ଼ା ଗୋଟେ ରଖିକରି ଇନ ଚଲ ଆର ବାହାରକେ ନେଇଯାଅ ବୋଲିକରି ଆମେ ସେମାନଙ୍କୁ କହୁଛୁ। ନୂଆ ସରକାର ନୂଆ ଟାସ୍କଫୋର୍ସ ଗଠନ କରିଛନ୍, କାଣା ଆଶାବାଦୀ ଅଛନ୍? ଏବେ ନୂଆ ସରକାର ଯେନ୍ଟା କରିଛନ୍ ଯେନ୍ତା ଯେ ଏନ୍ତା ସୁବିଧା ଗୋଟେ କରନ୍ ଯେ ଆମର ଗରିବ ଦୁଃଖୀ ଯେନ୍ତା ଯେ ବାହାରେ ଆରେ ଯାଇକରି ସେମାନେ ଏନ୍ତା କାମ କରିକରି ଆମେ ଲୋକରୁ ପଇସା ପତ୍ର ଖାଇକରି ଯେନ୍ ପଇସା ମାନେ ଆଡ଼ଭାନ୍ସ ଯେନ୍ ଦେଉଛନ୍ ସେ ପଇସା ମାନେ ଆର୍ ଲୋକ ନେଇ ଛିନ୍ବେ। ଏବେ ନୂଆ ସରକାର ଯେନ୍ଟା ଅଛନ୍ ସେମାନେ ଯେନ୍ତା କରିବି ଆମକେ ଭଲ କରି ଲଗେ ଯେନ୍ ସାହାଯ୍ୟ ଗୋଟେ କରିଦେତେ ବେଲେ ଆମର ଇ ଲଗେ ସବୁ ଲୋକ ଭଲ କରି ଆରାମସେ ଚଲିକରି ରହିପାରତୁ। ଶୁଣୁଥିଲେ 4 ଜଣ ଯେଉଁ ରହିଛନ୍ତି ଦାଦନ ଶ୍ରମିକ ଯେଉଁମାନେ କାମ କରିବାକୁ ବାହାରକୁ ଯାଇଥିଲେ ସେମାନଙ୍କର କାହାଣୀ ଶୁଣୁଥିଲେ, ଆଉ ଏ 4 ଜଣଙ୍କର ସେଇ ଗୋଟିଏ କଥା ଦାଦନକୁ କିଭଳି ଭାବରେ ବନ୍ଦ କରାଯିବ ଏବଂ ନୂଆ ସରକାର ଯେଉଁ ଟାସ୍କଫୋର୍ସ ଗଠନ କରିଛନ୍ତି ୟାରି ଭିତରେ ବିଭିନ୍ନ ମନ୍ତ୍ରୀଙ୍କୁ ମଧ୍ୟ ସେମାନେ ଭେଟିଛନ୍ତି ଏବଂ ଗୋଟିଏ ଅନୁରୋଧ ରଖିଛନ୍ତି କିଛି ନୂଆ ନିୟମ ଅଣାଯାଉ ଯାହାଫଳରେ ଓଡ଼ିଶାରୁ ଯେଉଁ ଦାଦନ ଖଟିବା ପାଇଁ ଯାଉଛନ୍ତି ତାର ସଂଖ୍ୟା ଧୀରେ ଧୀରେ କମୁ। ଭୁବନେଶ୍ୱର କ୍ୟାମେରା ପର୍ସନ ନିରୋଜ ରାଠୋରଙ୍କ ସହ ସତୃପା ସାମନ୍ତରାୟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।